ମେଲାଉଛି ଡେଙ୍ଗୁ। କଟକ ସହର ପାଲଟିଛି ଡେଙ୍ଗୁର ହଟସ୍ପଟ। ସବୁ ପ୍ରଚେଷ୍ଟା ପରେ ବି ଡେଙ୍ଗୁରେ ଲାଗୁନି ବ୍ରେକ। ମୁକାବିଲା ପାଇଁ କେତେ ପ୍ରସ୍ତୁତ ସିଏମ୍ସି କର୍ତ୍ତୃପକ୍ଷ? କଟକ ସହରରେ ଫେଲ୍ ମାରୁଛି ସିଏମ୍ସିର ସବୁ ପ୍ଲାନ। ବହୁ ସଚେତନତା ପରେ ବି ହୁ ହୁ ହୋଇ ବଢ଼ି ଚାଲିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ନା ମଶା ବଂଶ କମୁଛି, ନା ରୋଗୀଙ୍କ ସଂଖ୍ୟାରେ ବ୍ରେକ୍ ଲାଗୁଛି। ଧୀରେ ଧୀରେ ପୁରା ସହରରେ ଚାଲିଛି ଡେଙ୍ଗୁ ମଶାଙ୍କ ରାଜୁତି। ଖୋର୍ଦ୍ଧା ଓ ପୁରୀ ପରେ ଏବେ କଟକ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟାରେ 4 ନମ୍ବର ସ୍ଥାନରେ ରହିଛି। କଟକ ସହରରେ CDS ସେକ୍ଟର 10 ଓ 11 ଅଞ୍ଚଳରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, କିନ୍ତୁ ସିଏମ୍ସି ପକ୍ଷରୁ ସେଭଳି ବଡ଼ ପଦକ୍ଷେପ ନିଆଯାଉନଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ଆଜି କଟକ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଘେରିବା ସହ ହଙ୍ଗାମା କରିଥିଲେ ବାରବାଟୀ କଟକ ବିଧାୟକଙ୍କ ପ୍ରତିନିଧି ଦଳ ଓ କଂଗ୍ରେସ କର୍ପୋରେଟର। ମଶା ଧୂଆଁ ଓ ମଶା ତେଲ ସ୍ପ୍ରେ ସହ ରକ୍ତ ପରୀକ୍ଷା ପାଇଁ ସ୍ୱାସ୍ଥ୍ୟ କ୍ୟାମ୍ପ ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି କଟକ ନଗର କଂଗ୍ରେସ କର୍ପୋରେଟର ଓ କର୍ମୀ। ଡେଙ୍ଗୁରେ 3 ଜଣ ଲୋକ ଅଲରେଡି ମରିସାରିଲେଣି, ଶହ ଶହ ଲୋକ ଆକ୍ରାନ୍ତ ହେଇକିରି ଆପଣ CDA ଯାଆନ୍ତୁ, ପ୍ରତି ଘରେ ସାରା ପରିବାର ଡେଙ୍ଗୁରେ ଆକ୍ରାନ୍ତ ହେଇକିରି ପଡ଼ିଛନ୍ତି। CMC ର ନିଦ ଭାଙ୍ଗୁନି, ମେୟର ବୁଲୁଛନ୍ତି, ୱାର୍ଡ କାର୍ଯ୍ୟକ୍ରମ କ'ଣ କରୁଛନ୍ତି ସିଏ ଜାଣନ୍ତି, ଯାଇକିରି ଖାଲି ଆଡ଼ୁ ସାଡ଼ୁ କଥାବାର୍ତ୍ତା କରି ଆସୁଛନ୍ତି। ନା ମଶା ତେଲ ପଡ଼ୁଛି, ନା ମଶା ଧୂଆଁ ଦିଆହେଉଛି, ନା ବୁସ୍ କଟିଂ ହେଉଛି, ସ୍ୱତନ୍ତ୍ର ସ୍କ୍ୱାଡ଼ ପଠାଇକିରି ନା ବୁସ୍ କଟିଂ ହେଉଛି, ନା ନିଜେ ତଦାରଖ କରୁଛନ୍ତି, ନା ଲୋକମାନଙ୍କୁ ନେଇକିରି ଡେଙ୍ଗୁ ପରୀକ୍ଷା କରିବା କିମ୍ବା ତାଙ୍କୁ ଔଷଧ ଦେବା, ଆଶ୍ୱାସନା ଦେବା, ସଚେତନ କରିବା, କିଛି ନାହିଁ। ଗଭର୍ଣ୍ଣମେଣ୍ଟରେ କୌଣସି କାର୍ଯ୍ୟ ହେଉନି। ଅଫିସିଆଲି ସିନା 100 ରିପୋର୍ଟ ଆସୁଛି କଟକ ସହରରେ, କେବଳ 11 ନମ୍ବର 10 ନମ୍ବରରେ 1000ରୁ ଅଧିକ ଇଫେକ୍ଟେଡ୍ ଅଛନ୍ତି। 2 ଜଣ କେବଳ 11 ନମ୍ବରରୁ ଡେଥ୍ କରିସାରିଲେଣି, ମନା କରୁଛନ୍ତି, ମନା କରୁଛନ୍ତି। ସେ ରିପୋର୍ଟ କାଲି ମୁଁ ଏବେ ସତୀଚରରେ ଆସିଲି, ଏବେ ଯାଆନ୍ତୁ ଦେଖିବେ ଯେଉଁ ସତୀଚର ଡେଡ୍ ବଡି ପୋଡ଼ା ହେଉଛି, ସେ ହେଉଛି 11 ନମ୍ବର ଡେଙ୍ଗୁ ପେସେଣ୍ଟ ଅଶ୍ୱିନୀ ଯେ ଏକ୍ସପେକ୍ଟ କରିଛନ୍ତି। ତାଙ୍କ ୱାଇଫ୍ ବି ସିରିୟସ୍ ହେଇ ପଡ଼ିଛନ୍ତି, ତାଙ୍କୁ ବ୍ଲଡ୍ ପ୍ଲେଟ୍ଲେଟ୍ 40ରୁ କମ୍, ତାଙ୍କୁ ଆମେ ବ୍ଲଡ୍ ଦେଇକିରି ଏବେ ଆସିଲୁ, କିନ୍ତୁ ସେମାନେ ରିପୋର୍ଟ ଚେଞ୍ଜ କରିକିରି ଲୁଚଉଛନ୍ତି, ଆଉ କିଛି ନାହିଁ ଆଜ୍ଞା। ଆଉ ମାନେ 11 ନମ୍ବର ସିଚୁଏସନ୍, ରାସ୍ତାଘାଟର ସିଚୁଏସନ୍, ଆଉ ରାସ୍ତାର ଯେଉଁ ଓପନ୍ ସ୍ପେସ୍ ପଡ଼ିଛି, ଯେଉଁଗୁଡ଼ା ପ୍ଲଟ୍ ନେଇଛନ୍ତି, ସବୁ ସଫା ହେଉନି, ବୁସ୍ କଟିଂ ଟୋଟାଲ୍ ନାହିଁ। ଗୋଟିଏ ଦିନ ମାତ୍ର କହିଲା ପରେ କର୍ପୋରେଟର ମଶା ଧୂଆଁ ବୁଲେଇଥିଲେ, ଟୋଟାଲ୍ ହିଁ ମଶା ଧୂଆଁର କୌଣସି ମଶା ଦଳ ନାହିଁ କହୁଛନ୍ତି। ଆମ ପାଖରେ ଗୋଟିଏ ଲୋକ 15 କିଲୋମିଟର ୱାର୍ଡ କେମିତି ଆମେ ପକେଇବୁ, କ'ଣ କରିବୁ, କର୍ପୋରେଟର ହାତ ଟେକି ଦେଉଛନ୍ତି। କଟକରେ ଡେଙ୍ଗୁରେ ଆକ୍ରାନ୍ତ ହୋଇ 3 ଜଣଙ୍କ ଜୀବନ ଯାଇଥିବା ମଧ୍ୟ ଅଭିଯୋଗ ହୋଇଛି, କିନ୍ତୁ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି CMC ସ୍ୱାସ୍ଥ୍ୟ ଅଧିକାରୀ। ଯେଉଁମାନଙ୍କ ମୃତ୍ୟୁ ହୋଇଛି ସେମାନେ ଅନ୍ୟ ରୋଗରେ ପୀଡ଼ିତ ଥିବା କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ସହରରେ ଅଳିଆ ଆବର୍ଜନା ସଫା ପାଇଁ ସବୁ ୱାର୍ଡର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫାଙ୍କା ଥିବା ପ୍ଲଟ୍ମାନଙ୍କରେ ଜମି ରହୁଥିବା ଅଳିଆ ଆବର୍ଜନା ପାଇଁ ପ୍ଲଟ୍ ମାଲିକଙ୍କୁ ନୋଟିସ୍ କରାଯିବ। ସେହିଭଳି ବର୍ତ୍ତମାନ ସହରରେ 107 ଜଣ ଡେଙ୍ଗୁ ରୋଗୀ ଥିବା ସୂଚନା ଦେଇଛନ୍ତି CMC ସ୍ୱାସ୍ଥ୍ୟ ଅଧିକାରୀ। ମଶା ଧୂଆଁ ମଶା ତେଲ ସ୍ପ୍ରେ ସହ ଅଳିଆ ସଫା ପାଇଁ ମେସିନ୍ର ବ୍ୟବହାର ହେଉଥିବା ସେ କହିଛନ୍ତି। କାଲି ସୁଦ୍ଧା CMC ଥିଲା 107 ଥିଲା, 107 ଡେଥ୍ କିଛି ନାହିଁ, ଡେଥ୍ କିଛି ନାହିଁ। ଯେଉଁଟା ଆପଣ ଡେଥ୍ ବୋଲି କହୁଛନ୍ତି, ଯେଉଁଟା ଡେଥ୍ ବୋଲି କହୁଛନ୍ତି, କଜ୍ ଅଫ୍ ଡେଥ୍ ଏବଂ ତା'ର ବେଡ଼େଡ୍ ଟିକେଟ୍ ମଧ୍ୟ ଆମେ ଦେବୁ, ଆମକୁ ସେ ଦେବେ। ତେଣୁ ଯେଉଁଥିରେ କି ସେଥିରେ ସେମାନେ ପରିଷ୍କାର ଭାବରେ କୌଣସି ଡେଙ୍ଗୁ ଡେଥ୍ ହେଇଛି ବୋଲି ମେନ୍ସନ୍ ନାହିଁ, ସେଇଟା ତା'ର ମଲ୍ଟିପୁଲ୍ ଅର୍ଗାନ୍ ଫେଲୁଅର୍ ଥିଲା, ତା'ର ଡାଇବେଟିସ୍ ଥିଲା, ତା'ର ହାଇପରଟେନସନ୍ ଥିଲା, ତା'ର ହାଇପୋଥାଇରଏଡ୍ ଥିଲା, ବିଭିନ୍ନ କୋମର୍ବିଡିଟିସ୍ ଥିଲା ତା'ର। ସ୍ୱଚ୍ଛ ପାଣିରେ ଏଡିସ୍ ମଶା ବଂଶ ବିସ୍ତାର କରୁଥିବାରୁ ଘରେ କୁଲର୍ ଟିଣ ପାତ୍ରରେ ପାଣି ଜମିଥିଲେ ତୁରନ୍ତ ଏହାକୁ ସଫା କରିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ସେପଟେ ସଚେତନ ରହିବା ସହ ନିଜ ଘର ଚାରିପଟକୁ ସଫା ରଖିଲେ ଡେଙ୍ଗୁ ଭୟ ଦୂର ହୋଇପାରିବ। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।